ଯୁଗାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆସ ଜ୍ୟୋତିଷ ଶିଖିବା କାର୍ଯ୍ୟକ୍ରମକୁ ସ୍ୱାଗତ। ସର୍ବପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। କିଛି ଦିନର ସାମୟିକ ବିରତି ପରେ ଆଜି ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ସାଧାରଣତଃ ଜ୍ୟୋତିଷାଚାର୍ଯ୍ୟମାନେ ମତ ରଖିଛନ୍ତି, ଚନ୍ଦ୍ର ଏବଂ ଶନିଙ୍କର ଜ୍ୟୋତି ଯଦି କୌଣସି ଜନ୍ମ କୁଣ୍ଡଳୀରେ ରହିଥାଏ, ତାହାକୁ ବିଷଯୋଗ କୁହାଯାଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ବିଭିନ୍ନ ଆର୍ଥିକ ଅନଟନ, ଦୁର୍ଭାଗ୍ୟ ଦେଇ ତା ଜୀବନର ଗତିପଥକୁ ପରିଚାଳିତ କରିଥାଏ। କିନ୍ତୁ ଆଜି ଆମେ ଏହି ସମ୍ପର୍କରେ ଏକ ନୂତନ ଆଲୋଚନା କରିବା ଯେ ଯଦି ଜାତକର ଜନ୍ମକୁଣ୍ଡଳୀରେ ଶନି ଏବଂ ଚନ୍ଦ୍ର ବା ବିଷଯୋଗଟିଏ ଯଦି ସୃଷ୍ଟି ହେଉଛି, ତେବେ କ'ଣ ସେ ଶୁଭଫଳ ଦେଇପାରିବେନି? ଆସନ୍ତୁ, ଗ୍ରନ୍ଥକର୍ତ୍ତା ଏ ସମ୍ପର୍କରେ କ'ଣ କହୁଛନ୍ତି। ଏ ସମ୍ପର୍କରେ ଗ୍ରନ୍ଥକର୍ତ୍ତା କହନ୍ତି, ଲାଭେ ସୁଖେ ବା ଦଶମେଶ ମନ୍ଦଶ୍ଚନ୍ଦ୍ରମା ଯଦି ଜାତୋ ନୃପକୁଳେ ରାଜା ତତ୍ସମ ବା ଧନୀ ଭବେ। ଅର୍ଥାତ୍ ଲାଭେ, ଅର୍ଥାତ୍ ଜନ୍ମକୁଣ୍ଡଳୀର ଏକାଦଶ ଗୃହ। ଏକାଦଶ ଗୃହକୁ ଆମେ ଆୟ ଘର ବା ଲାଭ ଘର ବୋଲି କହିଥାଉ। ସାଧାରଣତଃ ଗ୍ରହମାନେ ଏକାଦଶରେ ରହିଲେ ସେମାନେ ମନଫୂର୍ତ୍ତି କରି ରହିଥାନ୍ତି। ତେଣୁ ଜାତକକୁ ମଧ୍ୟ ବିଶେଷ ଭାବରେ ଉନ୍ନତିରେ ସହାୟକ ହୋଇଥାନ୍ତି। ଲାଭେ ସୁଖେ, ଅର୍ଥାତ୍ ଚତୁର୍ଥ ଭାବରେ ଏବଂ ଦଶମ ଭାବରେ ଯଦି ଶନି ଚନ୍ଦ୍ରଙ୍କର ଜ୍ୟୋତି ଥାଏ, ଆୟ ଘରେ, ଚତୁର୍ଥ ଘରେ ଏବଂ ଦଶମ ଘରେ ଯଦି ଶନି ଚନ୍ଦ୍ରଙ୍କର ଯୋଗ ଥାଏ, ତେବେ ଜାତକ ନିଶ୍ଚିତ ଭାବରେ ଏକ ରାଜା ସମାନ ସୁଖ ଭୋଗ କରେ ବୋଲି ଗ୍ରନ୍ଥକର୍ତ୍ତା ମତ ଦେଇଛନ୍ତି। ଆପଣମାନେ ଜାଣନ୍ତି, ଚନ୍ଦ୍ରଙ୍କର କୌଣସି ଶତ୍ରୁ ନାହାନ୍ତି, କିନ୍ତୁ ଶନିଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ର। ଏହି ଦୃଷ୍ଟିରୁ ବିଷଯୋଗ ବୋଲି ଅନେକ କହିଥାନ୍ତି ଏବଂ ଏହି ଯୋଗ ଜନ୍ମ ବ୍ୟକ୍ତି ବିଭିନ୍ନ ଦୁର୍ଭାଗ୍ୟରେ ଭୋଗ କରିଥାଏ ବୋଲି ମଧ୍ୟ କହିଛନ୍ତି। ତଥାପି ଗ୍ରନ୍ଥକର୍ତ୍ତାଙ୍କର ମତ ହେଲା ଯେ ଲାଭ, ଅର୍ଥାତ୍ ଏକାଦଶ, ଚତୁର୍ଥ ଏବଂ ଦଶମ, ଏହି ସ୍ଥାନମାନଙ୍କରେ ଯଦି ଆପଣଙ୍କର ଶନି ଏବଂ ଚନ୍ଦ୍ରଙ୍କର ଜ୍ୟୋତି ରହିଛି ଜନ୍ମ ଜାତକରେ, ତେବେ ସେ ଜାତକ ନିଶ୍ଚିତ ଭାବରେ ରାଜଯୋଗ ପ୍ରାପ୍ତ ହେବେ, ରାଜା ସମାନ ଭୋଗ ପ୍ରାପ୍ତ ଭୋଗ ବିଳାସରେ ସମୟ ଅତିବାହିତ କରିବେ। ତେଣୁ ବନ୍ଧୁଗଣ, ଆଜି ଆମେ ଏହି ପ୍ରସଙ୍ଗକୁ ବାଣୀକୁ ବିରାମ ଦେବା। ପୁନଶ୍ଚ ଭିନ୍ନ ଏକ ପ୍ରସଙ୍ଗ ନେଇ ଆଗାମୀ ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା। ଧନ୍ୟବାଦ।